ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବି, ଆମକୁ ସଫଳତା ପାଇବାରେ ଯାହା ମଧ୍ୟ ବାଧା ଉପୁଜଉଛି ଆମର ସଫଳତା କରିବା ଦିଗରେ, ସେସବୁ ବିଷୟ ଗୁଡ଼ିକ ଉପରେ ମୁଁ କହିବି ଆଜି। ତା'ର ପ୍ରଥମ ବିଷୟ ଉପରେ କହୁଛି, ଯେଉଁଟା ନାମ ହେଉଛି ଆସକ୍ତି। ଆସକ୍ତି ହେଉଛି ଆମକୁ ଖାଇବା ପିଇବାରେ, ବିଳାସ ବ୍ୟସନରେ ଏବଂ ସାଂସାରିକ ବିଷୟ ଗୁଡ଼ିକୁ ଉପଭୋଗ କରିବାରେ ପ୍ରବୃତ୍ତ କରାଉଥିବା ବିଷୟଟିକୁ ଆସକ୍ତି କୁହାଯାଏ। ମନୁଷ୍ୟ ସବୁବେଳେ ବିଚାର କଲେ ଜାଣିପାରେ, ବୁଝିପାରେ କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ଲୋଭ ରୂପିକ ଲାଳସା ଆମର ଆମକୁ ସେଇ ଦିଗରେ ଆମକୁ ଟାଣି ନେଇଥାଏ ଏବଂ ଆମେ ଖରାପ କାମ କରିଥାଉ। ତ ଆମକୁ ଏହି ଲୋଭ ରୂପକ ଲାଳସାକୁ ନଷ୍ଟ କରିବାକୁ ପଡ଼ିବ। ଯେତେବେଳେ କୌଣସି ବସ୍ତୁ ପ୍ରତି ଆମେ ଆକର୍ଷିତ ହେଉଛେ, ତାହାର ଦୋଷ ଗୁଣକୁ ବିଚାର କରି ଆମକୁ ତାହା ତ୍ୟାଗ କରିବାକୁ ପଡ଼ିବ ଏବଂ ଯାହା ଗ୍ରହଣ କରିବା ଦ୍ୱାରା ଆମର କିଛି ସଫଳତା ଦିଗରେ ବାଧା ଉପୁଜି ନଥାଏ, ସେହି ଜିନିଷକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ମୋର ଯଦି ଏହି ବିଷୟଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।